ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ସୁନାଗହଣା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ଡକାୟତି ଅଭିଯୋଗ ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନ୍ଭିନ୍ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଆଜି ସନ୍ଧ୍ୟା ସମୟରେ କମର୍ଦ୍ଦା ଅଞ୍ଚଳରୁ ଏକ ଯାତ୍ରୀବାହୀ ବସ୍ରେ ଶ୍ରମିକ ନେଇ ହାଇଦ୍ରାବାଦକୁ ଯାଉଥିଲା। ଏହି ବସ୍ରେ ଶ୍ରମିକ ଠିକାଦାର ଚନ୍ଦନ ପାଲ ରହିଥିବା ବେଳେ ବସ୍ତା ଥାନା ଗାନ୍ଧୀ ଛକଠାରେ ଉକ୍ତ ବସ୍କୁ ଜଳେଶ୍ୱର ଥାନା ବାଇଗଣବାଡ଼ିଆ ଅଞ୍ଚଳର ଜଣେ ଯୁବକ ଅଟକାଇଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ବନ୍ଧୁର ପରିଚୟ ଦେଇଥିଲେ। ପରେ ଅନ୍ୟ ଏକ ଶ୍ରମିକ ତାଙ୍କ ନିକଟରେ ଥିବା ଦର୍ଶାଇ ବସ୍ ପଛକୁ ଡାକିଥିଲେ। ଉକ୍ତ ଠିକାଦାର ବସ୍ ପଛକୁ ଯିବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ 4 ଯୁବକ ଠିକାଦାର ଚନ୍ଦନର ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ସେମାନେ ତାଙ୍କୁ ନିଚ୍ଛାଟିଆ ସ୍ଥାନକୁ ନେଇ ତାଙ୍କ ନିକଟରେ ଥିବା ସୁନା ଚେନ୍ 5 ମୁଦି ଜୋର କରି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏଣେ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ବସ୍ତା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ଘଟଣାରେ ଚନ୍ଦନଙ୍କ କିଛି ବନ୍ଧୁ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।